ଏଠି କ'ଣ ଚାଲିଛି ଜାଣିପାରୁଛନ୍ତି କି? ଆପଣମାନେ ତ ବହୁତ ସାରା ତନ୍ଦୁରୀ ମାଛ ଖାଇଥିବେ କିନ୍ତୁ କେବେ ଘରେ ବନେଇକି ଖାଇଛନ୍ତି କି? ଖାଇଛନ୍ତି? ଟିକେ କମେଣ୍ଟ ବକ୍ସରେ ଜଣେଇଲେ କ'ଣ ଖାଇଛନ୍ତି। ତ ଫାଇନାଲି ମୁଁ ଆସିଯାଇଛି ମାଛ ମାର୍କେଟ। ମାଛ ମାର୍କେଟରେ ବହୁତ ପ୍ରକାର ମାଛ ଏଠି ଅଛି। ରୋହି, ଭାକୁର, ଚୁଙ୍ଗୁଡ଼ି ସବୁ ପ୍ରକାର ମାଛ ଏଠି ଥିଲା, କିନ୍ତୁ ମୁଁ ଏଇ ମାଛଟାକୁ ନେଇଛି। ଏଇ ମାଛର ନାଁ କ'ଣ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ମୁଁ ଅଲରେଡ଼ି ସେ ମାଛଟା ଭାଇଙ୍କୁ ଦେଇଦେଇଛି। ଭାଇ ପୁରା ଭଲସେ କାଟିକି ତାକୁ ପୁରା ସଫାସଫି କରିଦେଲେ। ଦେଖିପାରୁଥିବେ ଆପଣ ଏଠି ରୋହି, ଭାକୁର, ଚୁଙ୍ଗୁଡ଼ି ସବୁ ତ ଅଛି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ତନ୍ଦୁରୀ କେମିତି ହେଉଛି ଏଇ ଫିସ୍ ତନ୍ଦୁରୀଟା ଶିଖିବା। ଲେଟ୍ସ ଗୋ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣଙ୍କୁ ସ୍ୱାଗତ କରୁଛି ଲିଟନ ଲାଇଫଷ୍ଟାଇଲର ଆଉ ଗୋଟେ ସୁନ୍ଦର ବ୍ଲଗକୁ। ଆଜି ଆମେ କରିବା, ଏଇଟା କେଉଁ ମାଛ ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ଆଜି କହିବିନି, କିନ୍ତୁ ୟାର ଆଜି ଆମେ ତନ୍ଦୁରୀ ବନେଇବା। ତ ତନ୍ଦୁରୀ ବନେଇବାକୁ ହେଲେ ଫାଷ୍ଟ ଆମେ ଦୁଇଟା ମାଛ ମୁଁ ଗୋଟା ନେଇ ଆସିଛି ବଜାରରୁ। ତ ଚାଲନ୍ତୁ ଆକୁ ଆগে ଭଲ ଭାବେ ଧୋଇଦେବା, ତାପରେ ଆକୁ ମ୍ୟାରିନେଟ୍ କରିବା। କ'ଣ କ'ଣ ପଡ଼ିବ ମୁଁ ଆପଣଙ୍କୁ କହିବି। ତ ମାଛଟିକୁ ତନ୍ଦୁରୀ କରିବା ପାଇଁ ଆମକୁ ଏତିକି ସବୁ ମସଲା ଦରକାର। ଫାଷ୍ଟ ଆମକୁ ଦରକାର ଧନିଆ, ଜିରା, ଜୁଆଣି, ତାପରେ ହେଉଛି ଫୁଲ, ତାପରେ ଗୁଜୁରାତି, ଜାଇ ଫୁଲ, ଡାଲଚିନି, କସ୍ତୁରୀ ମେଥି, ତାପରେ ଇଏ ହେଲା ବ୍ଲାକ୍ ପେପର, ଲବଙ୍ଗ, ତାପରେ ଇଏ ଅଦା ରସୁଣ ପେଷ୍ଟ ଆଉ ଲଙ୍କାଟାକୁ ଆପଣ ମାନେ ଭଲ ଭାବରେ କାଟିକି ଛୋଟ ଛୋଟ ପିସ୍ କରିପାରିବେ। ଆମକୁ ଏତିକି ଆମକୁ ଦରକାର। ଆକୁ ଏବେ ଆମେ ଗ୍ରାଇଣ୍ଡ ଭଲ ଭାବରେ କରିଦେବା। ତ ଏଇଠି ଆସିଗଲା ଆମର ଗ୍ରାଇଣ୍ଡର ଜାର୍। ତା ଭିତରେ ଆମେ ସବୁ ମସଲା ପକେଇଦେବା। ଏମିତି ଆପଣ ସବୁ ଯାକ ନେଇକି ୟା ଭିତରେ ପକେଇବେ, ତାପରେ ତାକୁ ଭଲସେ ପେଷ୍ଟ କରାଯିବ। ଇଏ ଗଲା ଧନିଆ, ଜିରା, ଇଏ ଗଲା ଜୁଆଣି, ଇଏ ଗଲା କସ୍ତୁରୀ ମେଥି, ଇଏ ଗଲା ଲବଙ୍ଗ, ଇଏ ଗଲା ଅନାସୀ ଫୁଲ, ଗଲା ଗୁଜୁରାତି, ଇଏ ଗଲା ଆମର ବଡ଼ ବଡ଼ ଡାଲଚିନି। ଇଏ ଏବେ ଆକୁ ଆପଣ ଭଲସେ ଗ୍ରାଇଣ୍ଡରରେ ଜାର୍ରେ ପେଶି ଦେବେ। ଚାଲ, ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖିପାରୁଥିବେ, ଦେଖନ୍ତୁ, ଖୋଲିବା। ଟାଣ୍ଟାଣା, ୱାଓ, এইটা যদি পড়িଯିବ ଚାର ଲାଗିଯିବ। ଆସନ୍ତୁ ପକେଇବା। ତାପରେ ଆମେ ସବୁ ମସଲାଟାକୁ ଗୋଟେ ଜାର୍କୁ କାଢ଼ିଦେବା। ଆସିଲା ଅଦା, ରସୁଣ, ଲଙ୍କା। ଗଲା ଅଦା, ରସୁଣ, ତାପରେ ଆସିଲା ଲଙ୍କା। ପେଷ୍ଟ କରିବା। ହେଇଗଲା ଆମର ପେଷ୍ଟ। ଆଉ ଗୋଟେ ଜିନିଷ ବାକି ଯାଇଥିଲା, ଏଇଟା ପେଷ୍ଟ ହେଇସାରିଲା ପରେ ଆମର ପଡ଼ିବ ଲେମ୍ବୁ, ଲେମନ ଜୁସ୍। ଚାଲନ୍ତୁ ପକେଇବା। ମାଛ ଏଇଟା ମ୍ୟାରିନେଟ୍ କରିବା ପାଇଁ ଆମେ ଏଇଠି ପୁରା ସଜାଇ ଦେଇଛେ। ଏଇଟା ମାଛ ଅଛି। ପ୍ରଥମେ ଏଇ ମାଛଟାକୁ ଆମେ ମ୍ୟାରିନେଟ୍ କରିବା। ତା ପାଇଁ ଆମେ ଫାଷ୍ଟ ଲୁଣ ଗୋଟେ ଚାମଚ ତା ଆଖିରେ ଟିକେ ପକେଇ ଦିଅନ୍ତୁ, ଭଲ ଲାଗିବ। ତା ପେଟରେ ଟିକେ, ତା ମଝି ପେଟରେ ଟିକେ, ତା ନାଞ୍ଜରେ ଟିକେ, ତାର ଚାରିଆଡ଼େ ଟିକେ, ଯେମିତି ଚାହିଁଲେ ଆପଣ ପକେଇ ପାରିବେ। ଲଙ୍କାଗୁଣ୍ଡ 1.5 ଚାମଚ। ଓକେ, ଆଉ ଟିକେ ପକେଇଦେବା ଏଠିକି। ଓକେ, ତାପରେ ହଳଦୀ 1 ଚାମଚ। ୱାଓ, ପୁରା ରଙ୍ଗ ବେରଙ୍ଗୀ ଦେଖାଗଲା। ହାପି ହୋଲି ଆମେ ମାଛକୁ କହିଦେବା ଟିକେ। ତାପରେ ଆକୁ ଟିକେ ମାଲିସ କରିବା, ମସାଜ କରିବା ଆକୁ ଟିକେ ଆମେ। ଚାଲନ୍ତୁ। ତାପରେ ଯେଉଁ ମସଲା ଆମର ହେଇଥିଲା ସେଟା ଟିକେ ଆମେ ପାଣି ପକେଇକି, ତଥାପି ଆଉ ଟିକେ ରହିଗଲା, ଆଉ ଟିକେ ଆମେ ଏଥିରେ ପାଣି ମିଶାଇବା। ପାଣିରେ ଗୋଳେଇ ସାରିଲା ପରେ ଦେଖିପାରୁଥିବେ ତା ଟେଷ୍ଟଟା ଏମିତି ହେଇଗଲାଣି। ଲଙ୍କାଗୁଣ୍ଡ, ହଳଦୀ, ଲୁଣ ପକେଇ ସାରିବା ପରେ ଏଇଥିରୁ ଆମେ କେତେ ପକେଇବା? 1 ସ୍ପୁନ୍ ଆପଣ ପକେଇ ପାରିବେ, ନହେଲେ ହାତରେ ମେଜରମେଣ୍ଟ କରିକି ଆପଣ ଏତିକି ନେଇପାରିବେ। ତା ଆଗେ ଟିକେ ଦେଇ ଦିଅନ୍ତୁ, ତା ମଝିରେ ଟିକେ ଦେଇ ଦିଅନ୍ତୁ, ତା ଏଠି ଟିକେ ଦେଇ ଦିଅନ୍ତୁ। ହେଲା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ଆମେ ଏବେ ଏଟାକୁ ମ୍ୟାରିନେଟ୍ କରିବା। ତ ଏଇଟା ଆଜ୍ଞା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ କରୁଛି। ଆଉ ମାଛଟା ମୁଁ ବିଲକୁଲ ବି ଖାଏନି। ଫାଷ୍ଟ ମାଛକୁ କଟିଂ କରିକି ଆପଣ ନିଜେ ଘରେ କରିପାରିବେ, ନହେଲେ ନିଜେ ଯେଉଁଠୁ ଆଣୁଛନ୍ତି ତାଙ୍କୁ କହିଲେ ସେମିତି କଟ୍ ମାରିପାରିବେ। ଠିକ୍ ଅଛି, ଯେଉଁଟାକି ମସଲା ଗୁଡ଼ାକ ଭିତରକୁ ଯିବ ଆଉ ଭଲସେ ମ୍ୟାରିନେଟ୍ ହେବା ପାଇଁ ତାକୁ ସୁବିଧା ହେବ। ଟିକେ ଫ୍ରିଜ୍କୁ ଯାଇକି ଅଧଘଣ୍ଟା ଆପଣ ବସନ୍ତୁ, ତାପରେ ଘରକୁ ଯିବେ। ମସାଜ ହେଇଗଲା। ମସାଜ ପରେ ଆମେ ତାକୁ ଟିକେ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ଆମର ଏଇଠି ଦେଖନ୍ତୁ ଧୂଆଁମୟ। ଯାଆନ୍ତୁ, ଟିକେ ଷ୍ଟିମ୍ ହେଇକି ଆସନ୍ତୁ, ଭଲସେ ଷ୍ଟିମ୍ ହୁଅନ୍ତୁ। ତାପରେ ଆମେ ତାକୁ କାଢ଼ିବା, ଜାଳିବା, ଖାଇବା। ଆଉ ଗୋଟେ ଆମେ ମସଲା ରେଡ଼ି କରିବା। ତା ପାଇଁ ଆମକୁ ଦରକାର ଦହି। ଆପଣ 2 ଟେବୁଲ ସ୍ପୁନ୍ ଦହି ନେଇପାରିବେ। ଏହାପରେ ଆପଣ ଯେଉଁ ବଟା ହେଇଥିଲା ଅଦା ରସୁଣ ପେଷ୍ଟ ଆପଣ ପକେଇବେ। ତନ୍ଦୁରୀ ଚିକେନ ମସଲା କି ଯେଉଁ ଆପଣ ଯେଉଁ ବି ବ୍ରାଣ୍ଡର କରନ୍ତୁ, ଏତେ ପକେଇବେ, ତାର ଫ୍ଲେଭର ଆସିବ। ତାପରେ ଆପଣ ଏଇଟା ଚାହିଁଲେ ଅପସନାଲ ବେସନ ଆଡ୍ କରିପାରିବେ, ନ ବି କରିପାରିବେ। ଯଦି କରିବେ ତାହେଲେ ଦେଖନ୍ତୁ ବେସନ ପକେଇ ପାରିବେ, ନହେଲେ ଆମେ ସୋରିଷ ତେଲ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ପକେଇବା, 2 ଚାମଚ।
ଏତିକି ପଡ଼ିବ, ଏତିକି ହେଇପାରିବ। ଭଲସେ ଗୋଳେଇ ଦେବା। ଏଇଟା ହେଲା ଆମର ଯେତେବେଳେ ସେ ମ୍ୟାରିନେଟ୍ ହେଇକି ଆସିବ ତା ଉପରେ ପୁଣି ଥରେ ଇଏ କରିକି ତାକୁ ଆମେ ଗ୍ରିଲ୍ କରିବା, ତନ୍ଦୁରରେ ଇଏ କରିବା, ଯାହାଦ୍ୱାରା କି ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଟାଇମ୍ ହେଇଗଲା। ୱାଓ, ଦେଖିପାରୁଥିବେ ପୁରା ରେଡ଼ି। ତାପରେ ଆମେ ଆଣିବା ତଳେ ଯେଉଁ ମସଲାଟା ଅଛି, ଏଇଟାକୁ ପୁଣି ଆମକୁ ଡବଲ ମସାଜ କରିବା ପାଇଁ ଆମେ ନେଇକି ଯିବା। ଅଧଘଣ୍ଟା ମ୍ୟାରିନେଟ୍ ପରେ ଏଇ ଯେଉଁ ମସଲା ଆମର ସବୁ ରେଡ଼ି ହେଇକି ଥିଲା, ପୂର୍ବରୁ ଆପଣଙ୍କୁ ମୁଁ କହିଥିଲି, ତାକୁ ଆଣିକି ଆପଣ ପୁଣି ୱାଓ ଏଇଭଳିଆ ହାତରେ ବି କରିପାରିବେ, ହାତରେ କଲେ ଆହୁରି ବଢ଼ିଆ। ମୁଁ ବି ନା ହାତ ୟୁଜ୍ କରିବି, ବଟ୍ ଟିକେ ଖାଲି ତ ମସଲାଟାକୁ ଆପଣ ଏମିତି ତାକୁ ଭଲ ଭାବରେ ତାକୁ ତା ଉପରେ ମସାଜ କରି ଚାଲିବେ, ଯେମିତି ତାକୁ କଷ୍ଟ ହେବନି। ତ ତନ୍ଦୁରୀ କରିବା ପାଇଁ ଆପଣ ଏଇଭଳିଆ ଗୋଟେ ତନ୍ଦୁରୀର ଗ୍ରିଲ୍ଟା ଆପଣ ପ୍ରଥମେ ସେଟ୍ କରନ୍ତୁ। ଗ୍ୟାସ୍ ଅନ୍ ହେଇଗଲା। ସୋରିଷ ତେଲ, ତା ପାଇଁ ଗୋଟେ ବ୍ରସ୍ ବି ଅଛି, ସେଇଟା ଆପଣ ୟା ଉପରେ ଧୀରେ ଧୀରେ ମାଲିସଟା କରିବେ। ଦେଖିକି କରିବେ, କିନ୍ତୁ ସେଟା ଉପରକୁ ବି ଆସିପାରେ, ତ ଦେଖି ଚାହିଁକି ସତର୍କ ଅବଲମ୍ବନ କରିକି କରିବେ। ତ ଚାଲନ୍ତୁ ଦେଖିପାରୁଥିବେ ଚାରିଆଡ଼େ ଟିକେ ଆପଣ ଧରିକି କରିବେ, ଦୁଇପଟ ସାଇଡ଼୍ରେ ଆପଣ ଦେଇପାରିବେ। ପୁରା ରେଡ଼ି ହେଇକି ଅଛନ୍ତି, ଆରାମସେ ତାକୁ ଧରିକି ଆପଣ ୟା ଉପରେ ଧୀରେ କିନା ରଖିବେ। ଓ ମାଇ ଗଡ୍, ରେଡ଼ି। ଦେଖିପାରୁଥିବେ ଆମେ ଜଷ୍ଟ ଏବେ ଓଲଟେଇଲୁ। ମୁଁ ଭିଡ଼ିଓଟାକୁ ଅନ୍ କରିବାକୁ ଭୁଲି ଯାଇଥିଲି, ସୋ ସରି। ତ ଦେଖନ୍ତୁ ପ୍ରଥମ ସାଇଡ଼୍ର ଭାଗଟା ଏମିତି ହିଁ ହେଇଥିଲା, ତା ଉପରେ ଆପଣ ଜଷ୍ଟ ହାଲକା ହାଲକା ଟସ୍ ଏଇଭଳି ଭାବରେ ତେଲର ଟସ୍ଟା ଆପଣ ଦେଇପାରିବେ। କିନ୍ତୁ ଯେତେବେଳେ ଆପଣ ଓଲଟେଇବେ ଆପଣ ହାତରେ ୟୁଜ୍ କରିବେନି, ଆପଣ ଗୋଟେ ରଡ୍ ଅଛି, ସେ ରଡ୍ ମାଧ୍ୟମରେ, ଚିମୁଟା ମାଧ୍ୟମରେ ଆପଣ ଫ୍ଲିପ୍ କରିପାରିବେ ମାଛଟିକୁ। ଆରାମସେ ଏମିତି ଆପଣ ଫ୍ଲିପ୍ କରିପାରିବେ। ଫାଇନାଲି ଆମର ଏ ଗ୍ରିଲ୍ ଭିଡ଼ିଓଟା ହେଇପାରିଲା, ଦେଖୁଥିବେ। ଆକୁ ଏବେ ଆମେ ପ୍ଲେଟ୍କୁ କାଢ଼ିବା। ତାକୁ ଆପଣ ଏବେ ଚାହିଁଲେ ସଜେଇ ପାରିବେ। ଓକେ, ତ ଆପଣ ଯେମିତି ଚାହିଁବେ ତାକୁ ସଜେଇ ପାରିବେ, ଯେକୌଣସି ସସ୍ ତା ଉପରେ ଦେଖନ୍ତୁ, ତନ୍ଦୁରୀ ସସ୍, ଟମାଟୋ ସସ୍, ମାୟୋନିଜ୍, ପିଆଜ, ଧନିଆ ପତ୍ର, ଆପଣ ଯେମିତି ଚାହିଁବେ ତାକୁ ଷ୍ଟାଇଲରେ ଡେକୋରେଟ୍ କରିପାରିବେ। ତା ସାଇଡ଼ରେ ତାକୁ ଏମିତି ସଜେଇ ପାରିବେ, ଯେକୌଣସି ସସ୍, ଯେକୌଣସି ଟମାଟୋ ସସ୍ କି ମାୟୋନିଜ୍, ତନ୍ଦୁରୀ, ଆପଣଙ୍କ ଇଚ୍ଛା ମୁତାବକ ଆପଣ ଯାହା ଚାହିଁବେ ସେଟା ପକେଇକି ଆପଣ ଖାଇପାରିବେ। ପିଆଜ ଲଗେଇକି ବି ଖାଇବେ, ବଢ଼ିଆ ଲାଗିବ। ତ ଚାଲନ୍ତୁ ଖାଇବା, କେମିତି ଲାଗୁଛି ଜଣାନ୍ତୁ। ଆପଣମାନେ ବି ଟ୍ରାଏ କରନ୍ତୁ ଫିସ୍ ତନ୍ଦୁରୀ। ଆଉ କୋଉ ମାଛଟା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ଦେଖିପାରୁଥିବେ, ୱାଓ, ତାକୁ ଆହୁରି ବି ଭଲସେ ସଜେଇ ହେଇପାରିବ, କିନ୍ତୁ ସକାଳୁ ଏତେ କାମ ହେଲାନି ଯେ କାମ କରି କରି ପୁରା ଥକିଗଲାଣି ମଣିଷ। ତ ଆହୁରି ବି ହଠାତ୍ କାମ ଆସିଗଲା, ସେଥିପାଇଁ ଲାଷ୍ଟ ମୋମେଣ୍ଟରେ ଏତେ ଭଲସେ ଟିକେ ଡେକୋରେସନ୍ ହେଇପାରୁନି। କିନ୍ତୁ ନେକ୍ସଟ ଭିଡ଼ିଓରେ, ଯେହେତୁ ଫାର୍ଷ୍ଟ ଟାଇମ୍ ଥିଲା, ନେକ୍ସଟ ଭିଡ଼ିଓରେ ଯେଟା ଭଲ ଲାଗିଲା, ତ ନେକ୍ସଟ ଭିଡ଼ିଓରେ ଆହୁରି ଭଲ କି ପ୍ରଫେସନାଲି ଡେକୋରେସନ୍ କରିକି କରିବାର ଅଛି। ତ ଆପଣ ବି ଟ୍ରାଏ କରନ୍ତୁ, କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଥ୍ୟାଙ୍କ ୟୁ।